ଆଜି ଶୁଣିବା ଏକ ଈଶପ କାହାଣୀ, ଗଧିଆ ଓ ଛେଳି ଛୁଆ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଖେଳୁ ଖେଳୁ ଛେଳି ଛୁଆଟେ ଗୋଠ ହୁଡ଼ିଗଲା। ସେ ତା ସାଙ୍ଗସାଥିମାନଙ୍କଠୁ ଅଲଗା ହେଇ ବଣରେ ପହଞ୍ଚିଗଲା। ଠିକ ଏତିକି ବେଳେ ଗୋଟିଏ ଗଧିଆ ଆସି ତା ଆଗରେ ଛିଡ଼ା ହୋଇଗଲା। ଛେଳି ଛୁଆଟାକୁ ହଠାତ୍ ଝାମ୍ପି ନ ନେବାକୁ ସେ ସ୍ଥିର କଲା। ଆଉ ଭାବିଲା, ମୁଁ ଗୋଟିଏ କାରଣ ଦେଖାଇ ଛେଳି ଛୁଆକୁ ଖାଇବା ଉଚିତ, ତାହେଲେ ଛେଳି ଛୁଆ ଜାଣିବ ଯେ ମୁଁ ତାକୁ ଖାଇବା ଭୁଲ ହେବ ନାହିଁ। ତେଣୁ ସେ କହିଲା, ଆରେ ଏ ଛେଳି ଛୁଆ, ଗତ ବର୍ଷ ତୁ କାହିଁକି ମୋତେ ଗାଳି ଦେଇଥିଲୁ, ଏଣୁ ମୁଁ ତୋତେ ଖାଇବି। ଛେଳି ଛୁଆ ଶାନ୍ତ ଭାବେ କହିଲା, ମୁଁ ତ ଜମା ମାସକର ଛୁଆଟା। ଏହା ଶୁଣି ଗଧିଆ କହିଲା, ତୁ କାହିଁ ମୋ ପଡ଼ିଆରୁ ଘାସ ଯାକ ସବୁ ଖାଇଯାଉଛୁ, ତେଣୁ ମୁଁ ତୋତେ ଖାଇବି। ଏଥର ଛେଳି ଛୁଆ କହିଲା, ମୁଁ ତ ଏଯାଏ ଘାସ ଖାଇ ଶିଖିନି, ଖାଲି ମା କ୍ଷୀର ଖାଉଛି, ତୁ ଘାସ ଖାଇଲି କେମିତି। ଏଥର ଗଧିଆ କହିଲା, ଆଚ୍ଛା ହଉ ହଉ ଠିକ୍ ଅଛି, ତୁ କାହିଁକି ମୋ କୂଅରୁ ପାଣି ପିଇଲୁ। ଛେଳି ଛୁଆ କହିଲା, ମା କ୍ଷୀର ତ ମୋର ଖାଦ୍ୟ ଆଉ ପେୟ, ମୁଁ ପାଣି ପିଇଲେ କେତେବେଳେ। ଏହା ଶୁଣି ଗଧିଆ ଗର୍ଜି ଉଠିଲା, ବଦମାସ କାହାଁକା, ତୋତେ ଯେତେ ଦୋଷ ଦେଲେ ବି ତୁ ସବୁଯାକ ଗୋଟି ଗୋଟି କରି କାଟିଲୁ, ତା ବୋଲି ତ ମୋ ପେଟରେ ଓଦାକନା ଦେବି, ତୋ କଅଁଳିଆ ମାଂସକୁ ଖାଇବି ହିଁ ଖାଇବି। ଏତିକି କହି ଝାମ୍ପ ମାରିବାକୁ ଉଦ୍ୟତ ହେଲା ବେଳକୁ ଛେଳି ଛୁଆ କହିଲା, ଗଧିଆ ମଉସା, ମୁଁ ଜାଣିଛି ତମେ ମୋତେ ନିଶ୍ଚୟ ମାରି ଖାଇବ, ତେବେ ମରିବା ପୂର୍ବରୁ ତମେ ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କର, ତମେ ଗୋଟେ ଗୀତ ଗାଅ, ମୁଁ ତାଳ ଦେଇ ନାଚୁଛି, ତାପରେ ମୋତେ ତମେ ଖାଇବ। ଛେଳି ଛୁଆ କଥାରେ ଗଧିଆ ରାଜି ହେଇ କହିଲା, ହଉ ଠିକ୍ ଅଛି, ମୋର ବି ବହୁ ଦିନରୁ ଗୀତ ବୋଲିବାକୁ ଇଚ୍ଛା ଥିଲା। ଏହାପରେ ସେ ସୁର ଲହରେଇ ଲହରେଇ ଗୀତ ଗାଇବାକୁ ଲାଗିଲା ଓ ଛେଳି ଛୁଆ ତା ଖୁରା ଉଠେଇ ନିର୍ଧୁମ ନାଚ ସୁରୁ କରିଦେଲା। ଗଧିଆର ଗୀତ ଚାଲୁଥାଏ ଓ ଛେଳି ଛୁଆ ନାଚୁଥାଏ। ଏମିତି କିଛି ସମୟ ପରେ ଗଧିଆର କର୍କଶ ରଡ଼ି ଶୁଣି 8-10ଟା କୁକୁର ଧାଇଁ ଆସିଲେ। ଗଧିଆର ଚାରିପଟେ ଖେଦିଗଲେ। ଗଧିଆ ଲାଙ୍ଗୁଳ ଯାକି ବଣକୁ ଦୌଡ଼ି ପଳେଇଲା। ପଳଉ ପଳଉ କହିଲା, ମୋର କାମ ଥିଲା ଛେଳି ଛୁଆକୁ ଖାଇବା, ମୁଁ ସେତକ ନ କରି ଯାହା ଗୀତ ବୋଲିଲି ଆଉ ଫଳ ପାଇଲି। ଏହାପରେ ଛେଳି ଛୁଆ ଗଧିଆଠାରୁ ରକ୍ଷା ପାଇ ମନ ଖୁସିରେ ଗୀତ ଗାଇ ଗାଇ ଘରକୁ ଫେରିଲା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।